ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତିର କଥାକୁ। ପୂର୍ଣ୍ଣତାର ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ, ବର୍ଷା ଜିଦ୍ ଧରିକି ବସିଛି। ସେ କଲ୍ଲୋଳଙ୍କ ପାଖକୁ ଫେରିଯିବା ପାଇଁ ଚାହୁଁଛି। ସେଥିପାଇଁ ସେ ଜଳ ସ୍ପର୍ଶ କରିବ ନାହିଁ ବୋଲି ଘୋଷଣା କରିଦେଇଛି। ସେପଟେ ଭଦ୍ର ମହିଳା ଜଣକ ବର୍ଷାକୁ ଆସିକି କହିଛନ୍ତି, ତୁମର ମାନଭଞ୍ଜନ କରିବା ପାଇଁକି ତୁମର ରୂପଚର୍ଚ୍ଚା ଶୁଣି ମାଲିକ ଆଜି ନିଜେ ଆସୁଛନ୍ତି କହି ଶୁଭରାତ୍ରି ଜଣେଇ ସେଠୁ ଚାଲିଯାଇଛି। ବର୍ଷା ମନରେ ଅନେକ ଘୃଣା, ଅନେକ ବିଦ୍ରୋହ। ସେ ସେଇ ରାକ୍ଷସର ସାମ୍ନା କରିବା ପାଇଁକି ନିଜକୁ ପ୍ରସ୍ତୁତ କରିନେଇଛି। କିନ୍ତୁ ସେ ସେଠି ଯେତେବେଳେ ରାମୁ ଭାଇକି ଦେଖିଛି, ଏତିକି କହିଛି, "ରାମୁ ଭାଇ, ତୁ ମୋର ସର୍ବନାଶ କରିଦେଲୁ" କହିକି ମୁକ ପାଲଟି ଯାଇଛି। ତ ଚାଲନ୍ତୁ, ଆଗକୁ କ'ଣ ଘଟୁଛି ବର୍ଷା ଜୀବନରେ, କାହାଣୀଟିକୁ ନୂଆ ମୋଡ଼ ନେଉଛି, ଚାଲନ୍ତୁ ଶୁଣିବା। "ରାମୁ ଭାଇ, ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ।" ଏତିକି କହି ମୁଁ ମୁକ ପାଲଟି ଗଲି। ରାମୁ ଭାଇକି ଭର୍ତ୍ସନା କରି ଗଳା ଫଟାଇ ଚିତ୍କାର କରି କାନ୍ଦିବାକୁ ଇଚ୍ଛା ହେଉଥିଲେ ବି ମୋର ସ୍ୱରଯନ୍ତ୍ର ନିଥର ଆଷାଢ଼ ହୋଇଗଲା। ରାମୁ ଭାଇ କାଠଗଡ଼ାରେ ଠିଆ ହୋଇଥିବା ଦୋଷୀ ଆସାମୀଟି ଭଳି ମୁଣ୍ଡ ଝୁଙ୍କାଇ ନେଇ କହିଲା, "ବିଶ୍ୱାସ କର ମେଘି, ଜାଣି ଜାଣି ମୁଁ ତୋର ସର୍ବନାଶ କରିନାହିଁ। ତତେ ଏମିତି ଏଠି ଦେଖିବି ବୋଲି ମୁଁ ଆଦୌ ଆଶା କରିନଥିଲି। ମୋ ଲୋକମାନେ ସେଦିନ ଯେ ତତେ ନେଇ ଆସି ପୃଥିବୀର ଶ୍ରେଷ୍ଠ ସୁନ୍ଦରୀକୁ ଧରି ଆଣିଛନ୍ତି ବୋଲି ମୋଠାରୁ ବକ୍ସିସ୍ ନେଇଛନ୍ତି, ଏକଥା ମୁଁ ଆଦୌ ଭାବିନଥିଲି। ଜାଣି ଜାଣି ମୁଁ ତୋର ସର୍ବନାଶ କରିନଥାନ୍ତି।" ମୁଁ ରାମୁ ଭାଇ କଥାର ଜବାବ ଦେଲି ନାହିଁ। ଗୋଟାଏ ଘୃଣିତ କଟାକ୍ଷରେ ତା ପ୍ରତି ମୋର ହୃଦୟର ଘୃଣା, ଅବଜ୍ଞା, ବିଦ୍ୱେଷ ଭାବ ଜଣାଇ ଦେଇ ଚୁପ୍ ହୋଇ ବସି ରହିଲି କାଠ ଖୋଦେଇ ମୂର୍ତ୍ତିଟି ଭଳି। ମୋର ଏ ନୀରବ, ନିଥିର ଅବଜ୍ଞା ଭାବ ରାମୁ ଭାଇକୁ ଦୁଃଖ ଦେଲା। ସେ ନିଜେ କୁତ୍ସିତ କର୍ମର ସଫେଇ ଦେବା ପାଇଁ ଅନର୍ଗଳ କହିଗଲା ତା ଜୀବନର ଏକ ପତନର କାହାଣୀ। ତା କଥାର ସାରାଂଶ ଠିକ୍ ଏମିତି। ମେଘି, ବଡ଼ ଲୋକ ହେବାର ନିଶା ସମସ୍ତଙ୍କର ଥାଏ। ମୋର ବି ଥିଲା। ଭାବିଥିଲି ପାଠ ପଢ଼ି ବଡ଼ ମଣିଷ ହେବି। ପାଠ ମୋ ଦ୍ୱାରା ହେଲା ନାହିଁ। ପାଠ ପଢ଼ିବା ବୟସରେ ମୁଁ ଅନ୍ୟ କଥାରେ ମନ ଦେଲି। ଚଗଲା ହେଲି। ତତେ ନେଇ ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖିବା ସେ ଚଗଲାମି ଭିତରୁ ଗୋଟେ। ପାଠ ଛାଡ଼ିଲି। ତା ସଙ୍ଗେ ସଙ୍ଗେ ତତେ ପାଇବାର ଆଶା ମଧ୍ୟ। ମୁଁ ଜାଣିଥିଲି ତୋ ପାଇଁ ଉପଯୁକ୍ତ ବିବେଚିତ ହେବା ପାଇଁ ମୋର ଯୋଗ୍ୟତା ନାହିଁ। ଆମ ଗାଁର ତମ ଘର ଗୋଟେ ସ୍ୱତନ୍ତ୍ର ଆଭିଜାତ୍ୟ ଥିଲା। ସେଇ ଦୃଷ୍ଟିରୁ ମୋତେ ତୋ ପାଇଁ ଉପଯୁକ୍ତ କରି ଗଢ଼ିବାକୁ ଉଚ୍ଚଶିକ୍ଷିତ ନହେଲେ ନାହିଁ, ଧନୀ ହେବାକୁ ପଡ଼ିବ। ତୋ ଭିଣେଇ ଉଚ୍ଚଶିକ୍ଷିତା ନୁହନ୍ତି, ମାତ୍ର ସେ ଜଣେ ବଡ଼ ବ୍ୟବସାୟୀ, ଅମାପ ସମ୍ପତ୍ତିର ମାଲିକ। ସେଇଥିପାଇଁ ତୋ ବାପା ତାଙ୍କୁ ଜ୍ୱାଇଁ କରିଥିଲେ ଆଗ୍ରହରେ। ସେଇ ଆଶା ମନରେ ନେଇ ଧନ ଅର୍ଜି ରାତାରାତି ବଡ଼ ଲୋକ ହୋଇ ତତେ ନିଜର କରିପାରିବାର ଆଶାରେ ମୁଁ ଦିନେ ଘର ଛାଡ଼ି ସହରକୁ ପଳାଇ ଆସିଲି। ମାତ୍ର ମୋ ଭଳି ଗୋଟିଏ ଅର୍ଦ୍ଧଶିକ୍ଷିତ ଗ୍ରାମ୍ୟ ଯୁବକ, ଯାହା ପଛରେ ଧନ, କ୍ଷମତା ବା ବଂଶ ଆଭିଜାତ୍ୟ ନାହିଁ, ସଂସାରରେ ମଣିଷ ବୋଲାଉଥିବା କୌଣସି ନାମଜାଦା ନାମ ସହ ନିଜର ସମ୍ପର୍କ ସ୍ଥାପନର ସୂତ୍ର କେଉଁଠି ନାହିଁ, ସୂତ୍ର ଯେଉଁଠି ନାହିଁ, ସେ ସହରର ଫୁଟପାତରେ ମୁଠାଏ ଭାତ, ଦୁଇପଟ ରୁଟି ପାଇଁ ଅହରହ ସଂଗ୍ରାମ କରିବା ବ୍ୟତୀତ ଆଉ ବା କ'ଣ କରିପାରେ? ମୋର ଅବସ୍ଥା ଠିକ୍ ସେଇଆ ହେଲା। ପ୍ରତିଯୋଗିତାପୂର୍ଣ୍ଣ ସହରୀ ଜୀବନରେ ଆମେ ସବୁ ନଗଣ୍ୟ କୀଟ ବ୍ୟତୀତ ଅନ୍ୟ କିଛି ନୋହୁଁ। ବଡ଼ ଲୋକ ହେବାର ସମସ୍ତ ରାସ୍ତା ମୋ ଆଗରେ ଧୀରେ ଧୀରେ ରୁଦ୍ଧ ହୋଇଗଲା। ତାପରେ ଯାହା ସ୍ୱାଭାବିକ ହେବାର କଥା, ତାହା ହିଁ ହେଲା। ମୁଁ ରାତାରାତି ଧନୀ ହେବାର ବିକଳ୍ପ ପଥଟିଏ ବାଛିନେଲି। ନିଜ ଯୋଗ୍ୟତାଠାରୁ ଅଧିକ ସୁଖ ଆଶା କରିବା ଅନୁଚିତ। ସେହିଭଳି ଅନୁଚିତ ଆଶା ମନରେ ପୋଷଣ କଲେ ଅନେକ ଅନୁଚିତ କାର୍ଯ୍ୟ କରିବାକୁ ହୁଏ। ମୁଁ ତାହା ହିଁ କଲି। 3 ଦିନ ଧରି ଅଭୁକ୍ତ ରହିବା ପରେ ଦିନେ କାଳୀମନ୍ଦିର ନିକଟରେ ନିଜ ପାପକୁ ଘୋଡ଼ାଇବା ପାଇଁ ଧର୍ମ ଅର୍ଜନ କରିବାକୁ ଆସିଥିବା ମଣିଷମାନଙ୍କ ପାଖରେ ହାତ ପାତିଲି। ପେଟର ଜ୍ୱାଳା ଆଗରେ ମାନ, ସମ୍ମାନ, ଅହଙ୍କାର ତୁଚ୍ଛ ମନେ ହେଲା। ଦାମୀ ଗାଡ଼ି ଚଢ଼ି ଜଣେ ସୁନ୍ଦରୀ ମହିଳା ଆସିଲେ। ତାଙ୍କ ରୂପଟି ଭଳି ବେଶ ପୋଷାକ ମଧ୍ୟ ଦାମିକା। ମା ଜଣକ ମନ୍ଦିରକୁ ଗଲେ। ତାଙ୍କ ଗାଡ଼ି ପାଖରେ ଠିଆ ହୋଇ ମୁଁ ହଠାତ୍ ଗୋଟିଏ ସିଦ୍ଧାନ୍ତ କରିନେଲି। ପ୍ରଥମେ ଦୁଇ ଓଳି ଦୁଇମୁଠା ଖାଇ ବଞ୍ଚି ରହିବାକୁ ହେବ। ତାପରେ ଉପରକୁ ଉଠିବାର ଚିନ୍ତା। ମା ଜଣକ ନିଜ ଗାଡ଼ି ଚଳାଇ ଆସିଥିଲେ। ମୁଁ ଏହା ଭିତରେ ଗାଡ଼ି ଚଳାଇବା ଶିଖି ଯାଇଥିଲି। ମା ମନ୍ଦିରକୁ ବାହାରି ଆସିବା ମାତ୍ରେ ମୁଁ ତାଙ୍କୁ ହାତ ପତାଇଲି। ସେ ମୋ ଉପରକୁ ଏକ ଘୃଣିତ କଟାକ୍ଷ ହାଣି କହିଲେ, "ଏତେ ମଜବୁତ ଟୋକାଟେ ଭିକ ମାଗୁଛୁ, ଲଜ୍ଜା ଲାଗୁନି ତୋତେ?" ମୁଁ ଚଟ୍ କରି କହିଲି, "ମୁଁ ପଇସା ମାଗୁନାହିଁ, ଚାକିରିଟିଏ ମାଗୁଛି। ମୋତେ ଗାଡ଼ି ଚଳାଇବା ଆସେ। ଆପଣ ଦୟା କଲେ ମୁଁ ବଞ୍ଚିଯିବି।" ମହିଳା ଜଣକ ମୋତେ ଏଥରକ ଭଲକରି ଚାହିଁଲେ। ତାଙ୍କ ଆଖିର ଚାହାଣୀରେ ଗୋଟିଏ ମଧୁର ମୁଦ୍ରା ଫୁଟିଉଠିଲା, ଯାହାର ଅର୍ଥ, ବାଃ, ଖାସ୍ ଟୋକାଟା ତ! ମୋତେ ଗାଡ଼ିରେ ବସାଇ ସେ ଘରକୁ ନେଲେ। ଘର ତ ନୁହେଁ, ଗୋଟେ ରାଜପ୍ରାସାଦ। ତା'ପରେ ରାତାରାତି ମୋର ଭାଗ୍ୟ ବଦଳିଗଲା। ମା'ଙ୍କ ନିର୍ଦ୍ଦେଶରେ ମୋତେ ସାଙ୍ଗେ ସାଙ୍ଗେ ଗାଧୋଇ ବେଶ ପୋଷାକ ହେବାକୁ ହେଲା। ଅନେକ ଦିନ ପରେ ପେଟ ଭର୍ତ୍ତି କରି ମୁଁ ମଧ୍ୟାହ୍ନ ଭୋଜନ କଲି। ମନ ହେଲା, ମୁଁ ଅବା ବାହାଘର ଭୋଜିରେ ଯୋଗ ଦେଇଛି। ତା'ପରେ ଗୋଟେ ସୁସଜ୍ଜିତ କୋଠରୀରେ ସଫେଦ ଶଯ୍ୟାରେ ବିଶ୍ରାମ ନେବା ପାଇଁ ମା'ଙ୍କର ନିର୍ଦ୍ଦେଶ ମିଳିଲା। ଘଟଣାଗୁଡ଼ିକ ଅଭାବିତ ହେଲେ ମଧ୍ୟ ମୁଁ କିଛି ଭାବିଲି ନାହିଁ। ଶଯ୍ୟା ସ୍ପର୍ଶ କରିବା ମାତ୍ରେ ମୁଁ ଗଭୀର ନିଦ୍ରାରେ ଅଚେତ ହୋଇଗଲି। ତା'ପରେ ଗୋଟେ ରୋମାଞ୍ଚିତ ସ୍ପର୍ଶାନୁଭୂତିରେ ମୋର ନିଦ୍ରା ଭଙ୍ଗ ହେଲା। ମୁଁ ଦେଖିଲି, ମୋର ଆଶ୍ରୟଦାତ୍ରୀ ସେଇ ରୂପସୀ ରମଣୀ ମୋର ଶଯ୍ୟାକୁ ଉତ୍ତପ୍ତ କରି ମୋର ପ୍ରେମଭିକ୍ଷା କରୁଛନ୍ତି। ମୁଁ ଚମକି ଉଠି ବସିଲି। ମାତ୍ର ତାଙ୍କ କଣ୍ଠରେ କଠୋର ଆଦେଶ, ଏ ମଧ୍ୟ ତମ ଚାକିରିର ଗୋଟେ ଅଂଶ। କ୍ଷୁଧାତୁର ମଣିଷ ଯେ କୌଣସି କାର୍ଯ୍ୟ ପାଇଁ ଅନୁପଯୁକ୍ତ। ପ୍ରଥମେ ନିଜକୁ ସବୁ କାର୍ଯ୍ୟ ପାଇଁ ସକ୍ଷମ କରିନେବା ତମର କର୍ତ୍ତବ୍ୟ। ମୁଁ କିଛି ବୁଝିପାରିଲି ନାହିଁ କି ବୁଝିବା ପାଇଁ ଚେଷ୍ଟା କଲି ନାହିଁ। ଏଭଳି ଅଯାଚିତ ସୁଯୋଗଟିକୁ ମୁଁ ହାତଛଡ଼ା କଲି ନାହିଁ। ପେଟର କ୍ଷୁଧା ଅନେକ ବେଳରୁ ନିର୍ବାପିତ ହୋଇଥିଲା। ଏଥର ଦେହର କ୍ଷୁଧା ପ୍ରଶମିତ କରିନେଲି। ସକାଳ ହେବା ମାତ୍ରେ ମୁଁ ନିତ୍ୟକର୍ମ ଶେଷ କରି ଗାଡ଼ି ବାହାର କଲି। ହୁଏତ କରୁଣାମୟୀ ମା ତାଙ୍କର ରାତିର ପାପ ପ୍ରକ୍ଷାଳନ ପାଇଁ ମନ୍ଦିରକୁ ଯିବେ। ଗତ ରାତ୍ରିରେ ଆଗୁଆ ପାଉଣାର ପ୍ରତିଶୋଧ ପାଇଁ ମୋତେ ତାଙ୍କର ଗାଡ଼ି ଚଳାଇ ଯିବାକୁ ହେବ। ମା କିନ୍ତୁ ମନ୍ଦିର ଗଲେ ନାହିଁ। ଗତ ରାତ୍ରିରେ ସେ କୌଣସି ପାପ କରିନାହାନ୍ତି, ବରଂ ମୋ ଭଳି ଏକ ନିରାଶ୍ରୟ ବ୍ୟକ୍ତିର କ୍ଷୁଧା ଦୂର କରି କିଛି ଧର୍ମ ଅର୍ଜନ କରିଛନ୍ତି। ମୋର ଦୈନନ୍ଦିନ କାର୍ଯ୍ୟସୂଚୀର ଗୋଟେ ଚିଠା ମୋତେ ସେ ଧରାଇଦେଲେ। ସେ ଚିଠିର ନିର୍ଦ୍ଦେଶ ମାନି ମୋତେ ସାରାଦିନ ସୁନ୍ଦରୀ ତରୁଣୀମାନଙ୍କର ପିଛା କରିବାକୁ ହେବ, ଆଉ ସୁଯୋଗ ପାଇଲେ ବଳପ୍ରୟୋଗ କରି ଧରିଆଣି ମା'ଙ୍କ ହାତରେ ସମର୍ପି ଦେବାକୁ ହେବ। ସେଥିପାଇଁ ମୋଟା ଅଙ୍କର ଟଙ୍କା ମୋତେ ମିଳିବ। ତା' ସଙ୍ଗେ ସଙ୍ଗେ ମା'ଙ୍କ ବ୍ୟବସାୟର ଜଣେ ଅଂଶୀଦାର ମୁଁ ହୋଇଯିବି। ସହରକୁ ଆସିବା ଦିନ ତତେ ପାଇବାର ନିଶା ମୋତେ ଘାରିଥିଲା। ମା'ଙ୍କ ରାଜ୍ୟରେ ପାଦ ଦେଇ ବଡ଼ଲୋକିଆ ସ୍ୱାଦ ଚାଖି ମୋ ମନରେ ତୋ ନିଶାର ଗୌଣ୍ୟ ହୋଇଗଲା। ବଡ଼ଲୋକ ହେବାର ନିଶା ମୁଖ୍ୟ ସ୍ଥାନ ଅଧିକାର କରିନେଲା। ଆଗପଛ ନ ଭାବି ମୁଁ ମା'ଙ୍କ ବ୍ୟବସାୟରେ ହାତ ମିଳାଇଦେଲି। ମା'ଙ୍କ ବ୍ୟବସାୟର ରୂପରେଖ ମୋତେ ଆଉ ଅଛପା ରହିଲା ନାହିଁ। ତା'ପରେ ଟଙ୍କା ଆସିଲା ଅପର୍ଯ୍ୟସ୍ତ। ଏତେ ସହଜ ଉପାୟରେ ଏତେ ଅଳ୍ପ ସମୟ ଭିତରେ ବଡ଼ଲୋକ ହେବାର ସୁଯୋଗଟିକୁ ମୁଁ କାହିଁକି ଛାଡ଼ିଥାନ୍ତି? ମୁଁ ଜାଣିଥିଲି, ସିଧା ରାସ୍ତାରେ ଚାଲି କୌଣସି ଦିନ ବଡ଼ଲୋକ ହେବି ନାହିଁ। ମଣିଷ ଭଳି ବଞ୍ଚିରହିବା ସୁଯୋଗ ପାଇବି ନାହିଁ। ସିଧା ରାସ୍ତାରେ ଚାଲିବାର ପରାଭବ ମୁଁ ପାଇସାରିଥିଲି। ସିଧା ରାସ୍ତାରେ ଚାଲି ନ୍ୟାୟ, ଅନ୍ୟାୟ, ଧର୍ମ, ଅଧର୍ମ, ଠିକ୍ ଭୁଲର ନିକିତିରେ ଜୀବନକୁ ଡଉଲ କରି କରି ସାରା ଜୀବନ ଅଧା ପେଟରେ ରହିଥିଲେ ମୋ ଭଳି ନଗ୍ନ ଲୋକଟି ଅମର ହୋଇଯାଇ ନ ଥାନ୍ତା। ଇତିହାସର ସ୍ୱର୍ଣ୍ଣାକ୍ଷରରେ ମୋ ଆଦର୍ଶ ଓ କୀର୍ତ୍ତି ଲିପିବଦ୍ଧ ହୋଇ ନ ଥାନ୍ତା। ନୀତି, ଆଦର୍ଶ, ଧର୍ମ, ଅଧର୍ମର ଅଗ୍ନି ପରୀକ୍ଷା ଦେଇ ମୋରି ଭଳି କେତେ ମଣିଷ ନଳା ନର୍ଦ୍ଦମାରେ ଘୃଣ୍ୟ ଅବାଞ୍ଛିତ କୀଟଟି ଭଳି ଜୀବନ କାଟୁଛନ୍ତି। ଦୁଃଖ, ରୋଗ, ଶୋକରେ ସଢ଼ୁଛନ୍ତି। ଅଥଚ ମୋର ଏକଦା ଆଶ୍ରୟଦାତ୍ରୀ, ମୋର ପାର୍ଟନର ମା'ଙ୍କର ରାଜ୍ୟରେ ଦୁଃଖ ଶୋକର ଚିହ୍ନବର୍ଣ୍ଣ ନାହିଁ। ସେଠି କେବଳ ସୁଖ, ଐଶ୍ୱର୍ଯ୍ୟ, ଭୋଗବିଳାସ, ଆନନ୍ଦ, ଉଲ୍ଲାସ। ତେଣୁ ମୁଁ ସେ ବାଟଟି ବାଛି ନେବାର କୁଣ୍ଠିତ ହୁଅନ୍ତି କାହିଁକି? ରାମୁ ଭାଇ ଅନର୍ଗଳ ଗପି ଚାଲିଲା ତା' ଜୀବନର ନାଟକୀୟ ଘଟଣାବଳୀ। ତା'ରି ଭିତରେ ସେ ନିଜ ଗୃହୀତ କାର୍ଯ୍ୟାବଳୀର ଯଥାର୍ଥତା ପ୍ରତିପାଦନ ପାଇଁ ମୋର ନୀରବ ସମର୍ଥନ ଲୋଡ଼ୁଥିଲା ଯେମିତି। ମୁଁ କିନ୍ତୁ ଶୁଷ୍କ ସରସୀଟି ଭଳି ନିଥିର, ନିଶ୍ଚୁପ୍। ମୋର କୌଣସି ମନ୍ତବ୍ୟ ନାହିଁ। ରାମୁ ଭାଇ ଦଣ୍ଡେ ଚୁପ୍ ରହି ମୋ ଆଖିରେ ତା'ର କାର୍ଯ୍ୟକଳାପର ଅନୁମୋଦନ ଖୋଜି ହତାଶ ହେଲା। ସାମାନ୍ୟ ଉତ୍ତପ୍ତ କଣ୍ଠରେ ସେ କହିଲା, ମୁଁ ଯଦି ସେଇ ସୁନ୍ଦରୀ ରମଣୀ ସହ ହାତ ମିଳାଇ ତା' ବ୍ୟବସାୟରେ ପାର୍ଟନର ନ ହୋଇଥାନ୍ତି, ତା'ର ବ୍ୟବସାୟ ବୁଡ଼ିଯାଇ ନ ଥାନ୍ତା। ମୋ ଭଳି ଆଉ କେହି ତା' ସହ ହାତ ମିଳାଇ ରାତାରାତି ବଡ଼ଲୋକ ହୋଇଯାଇଥାନ୍ତା। ଏ ବ୍ୟବସାୟ ଏମିତି ଚାଲିଥାନ୍ତା। ସୁନ୍ଦରୀ ନାରୀମାନେ ଅନ୍ଧାରୀ ରାଜ୍ୟରୁ ଏମିତି ଚାଲାଣ ହୋଇଯାଇଥାନ୍ତେ। ମେଘୀ, ଆମେ ସବୁ ଏକ ଅନ୍ଧାରୀ ରାଜ୍ୟର ଆଦିମ ଅଧିବାସୀ। ଦିନର ଆଲୋକରେ ଆମେ ସମସ୍ତେ ସାମାଜିକତାର ମୁଖା ପିନ୍ଧି ଅଭିନୟ କରୁ। ମୁଖା ଖୋଲିଦେଲେ ସମସ୍ତେ ସମାନ, ସମସ୍ତେ ଆଦିମ। ଦିନର ମୁଖପିନ୍ଧା ମଣିଷମାନେ ରାତ୍ରିର ଅନ୍ଧାରୀ ରାଜ୍ୟରେ ଅଧସ୍ତର ହୋଇଯାଆନ୍ତି। ଅନ୍ଧାରୀ ରାଜ୍ୟର ବାସାହୀ ବିଳାସ ଭିତରେ ସୁନ୍ଦରୀ ଯୁବତୀମାନଙ୍କର ଦାମ କଳନା କରିହୁଏ ନାହିଁ। ଏ ସହର ଗଳି ଉପଗଳିରେ ଅନେକ ଅନ୍ଧାରୀ ରାଜ୍ୟ। ଦିନର ଆଲୁଅରେ ଦେବ ମନ୍ଦିର ମନେ ହେଉଥିବା ବିରାଟ ପ୍ରାସାଦ ସବୁ ରାତ୍ରି ଅନ୍ଧକାରରେ ମାୟାବିନୀ ଦାନବୀ ଗୁମ୍ଫା ଭଳି ରହସ୍ୟମୟ ନାରକୀୟ ପାଲଟିଯାଏ। ମୁଁ ଯଦି ଏ ବ୍ୟବସାୟ ଆଜି ଛାଡ଼ିଦିଏ, ତୋ ଭଳି ସୁନ୍ଦରୀ ଝିଅଙ୍କର ଭାଗ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। କାରଣ ମୁଖା ତଳର ମଣିଷଟା ଯେଉଁ ଆଦିମକୁ ସେଇ ଆଦିମ। ମାଂସର ଗନ୍ଧରେ ସେ ଜାନୁଆର ପାଲଟେ। ଅନ୍ଧାରୀ ଅରଣ୍ୟରେ ଜାନୁଆରଙ୍କର ସବୁବେଳେ ଜୟ ହୁଏ। ତୋ ଭଳି ନିରାଶ୍ରୟ ଝିଅଗୁଡ଼ାଙ୍କର ପ୍ରତିରୋଧ ଶକ୍ତି କେତେ କ୍ଷୀଣ, କେତେ ଦୁର୍ବଳ। ମେଘୀ, ତୁ ବିଶ୍ୱାସ କର, ତୋ ଜୀବନର ଦୁଃଖମୟ ପରିଣତି ମୋରି ଦ୍ୱାରା ହୋଇଥିଲେ ବି ମୁଁ ଜାଣି ଜାଣି ତୋର ସୁଖର ସଂସାର ଭାଙ୍ଗି ଦେଇନାହିଁ। ଏବେ କହ, ତୋ ପାଇଁ ମୁଁ କ'ଣ କରିବି? କ'ଣ କଲେ ତୁ ସୁଖୀ ହେବୁ? ରାମୁଭାଇର ଶେଷ କେଇପଦ କଥା ମୋ ଦେହରେ ନିଆଁ ଭଳି ଲାଗିଗଲା। ମୁଁ ଘୃଣିତ ଏବଂ କଠୋର ଦୃଷ୍ଟିରେ ତାକୁ ଜର୍ଜରିତ କରିପକାଇ ଚୁପ୍ ରହିଗଲି। ତାକୁ ଭର୍ତ୍ସନା କରିବାର ଭାଷା ମୋ ତୁଣ୍ଡକୁ ଆସିଲା ନାହିଁ। ସେ ମୋ ମନକଥା ବୁଝିଲା। ନିର୍ଲିପ୍ତ କଣ୍ଠରେ କହିଲା, ଯାହା ଘଟିଯାଇଛି ତା' ଆଉ ଫେରିବ ନାହିଁ। ତୁ ଆଉ କଲ୍ଲୋଳଙ୍କ ସଂସାରକୁ ଫେରିଯାଇ ପାରିବୁନୁ। ତଥାପି ତୋ ପାଇଁ ମୁଁ କିଛି କରିପାରିଲେ ସୁଖୀ ହେବି। ଅନୁମତି ଦେଲେ କଥାଟା କହିବି। ମୁଁ କେବଳ କଟମଟ କରି ତାକୁ ଚାହିଁ ରହିଲି। ଭାବିଲି, ରାମୁଭାଇ ଏବେ ମୋତେ ଗ୍ରହଣ କରି ରାଜରାଣୀ କରିବାର ପ୍ରସ୍ତାବଟି ଦେବ। ତା'ର ବହୁଦିନର ବାସନା ଚରିତାର୍ଥ କରିବାର ଚରମ ସୁଯୋଗଟିକୁ ସେ ଆଦୌ ହାତଛଡ଼ା କରିବ ନାହିଁ। ରାମୁଭାଇ ତଳକୁ ମୁଣ୍ଡ ଝୁକାଇ କହିଲା, ଭଦ୍ରଲୋକ ଖୁବ୍ ଦୁଃଖିତ। ନିଶାଗ୍ରସ୍ତ ଅବସ୍ଥାରେ ଯାହା କିଛି ଘଟିଗଲା, ସେଥିପାଇଁ ସେ ଅନୁତପ୍ତ। ମୁଁ ଯଦି ତାଙ୍କୁ କହିବି, ସେ ତୋତେ ଗ୍ରହଣ କରିବେ। ମୋ ବ୍ୟବସାୟ ସଂସ୍ଥାର ସେ ଜଣେ ନୂତନ ବ୍ୟକ୍ତି। କାର୍ଯ୍ୟଭାର ଗ୍ରହଣ କରିବା ପରେ ସେ ଅନେକ ଟଙ୍କା ଆଗୁଆ ଦରମା ନେଇସାରିଛନ୍ତି। ମୋ କଥାରୁ ସେ ବାହାରିଯିବେ ନାହିଁ। ମୁଁ ଚୁପ୍ଚାପ୍ ପଥର ମୂର୍ତ୍ତିଟିଏ ଭଳି ବସି ରହିଲି ହୃଦୟହୀନ ରାମୁଭାଇ ସାମ୍ନାରେ। ରାମୁଭାଇ ମୋ ନୀରବତାରେ ଉତ୍ସାହିତ ହୋଇଉଠି କହିଲା, ଭଦ୍ରଲୋକ ଜଣେ ଉଦୀୟମାନ ଉଚ୍ଚଶିକ୍ଷିତ ମେଧାବୀ ଯୁବକ। ଛାତ୍ରୀ ଜୀବନ ଖୁବ୍ ଗୌରବମୟ। ମୋ ବ୍ୟବସାୟ ସଂସ୍ଥାର ଦୁଇଟା ରୂପ। ଆଇନକୁ ଫାଙ୍କି ମାରିବାର ବାଟ ନ କଲେ ଏସବୁ ବ୍ୟବସ୍ଥା ଚଳେ ନାହିଁ। ବାହାରକୁ ମୋ ଫାର୍ମଟି ଏକ ଘରୋଇ ବ୍ୟବସାୟ ସଂସ୍ଥା। ସେଇ ସଂକ୍ରାନ୍ତରେ ଗୋଟେ ବିଜ୍ଞାପନ ଦେଇଥିଲି ସମ୍ବାଦପତ୍ରରେ। ଭଦ୍ରଲୋକ ଦରଖାସ୍ତ କରିଥିଲେ। ମୋ ସଂସ୍ଥାରେ ଦରମା ଖୁବ୍ ଭଲ। ଚାକିରିର ପ୍ରକୃତ ସ୍ୱରୂପ ଜାଣିବା ଆଗରୁ ମୁଁ ତାଙ୍କ ଭଉଣୀର ବିବାହ ପାଇଁ ତାଙ୍କୁ ମୋଟା ଅଙ୍କର ଆଗୁଆ ଦରମା ଦେଇଥିଲି। ଭଉଣୀଟି ବିବାହ ଖୁବ୍ ଭଲ ପାତ୍ର ସହ ହୋଇଗଲା। ଭଦ୍ରଲୋକ ମୋ ପ୍ରତି କୃତଜ୍ଞ ହୋଇପଡ଼ିବା ପରେ ଏ ସଂସାରର ପ୍ରକୃତ ସ୍ୱରୂପ ତାଙ୍କୁ ଜଣାଇ ଦିଆଯିବ। ଏବେ ସେ ମୋ ସଂସ୍ଥାର ହିସାବ ତଦାରଖ ଦାୟିତ୍ୱରେ ଅଛନ୍ତି। ସେଥିପାଇଁ ତାଙ୍କୁ ସୁନ୍ଦର ଫ୍ଲାଟ୍ଟିଏ ମିଳିଛି ରହିବା ପାଇଁ। ଗାଡ଼ିରେ ସେ ଯିବା ଆସିବା କରନ୍ତି। ମୋଟା ଦରମା ପାଆନ୍ତି। ମୋ ସଂସ୍ଥାର ପ୍ରକୃତ ସ୍ୱରୂପ ଜାଣିବା ପରେ ସେ ହୁଏତ କାମ ଛାଡ଼ିଦେବେ। ଏଇ ଆଶଙ୍କାରେ ମୁଁ ଧୀରେ ଧୀରେ ତାଙ୍କୁ ଅନ୍ଧାରୀ ରାଜ୍ୟର ସମସ୍ତ ଭୋଗବିଳାସ ଭିତରକୁ ଟାଣିନେବା ପାଇଁ ଚେଷ୍ଟା ଚଳାଇଛି ଗତ କିଛିଦିନ ହେବ। ଏଇ କେତେ ଦିନର ମିଳାମିଶା ପରେ ମୁଁ ବୁଝିଯାଇଛି, ରାତାରାତି ବଡ଼ଲୋକ ହୋଇଯିବା ପାଇଁ ମୋ ବ୍ୟବସାୟରେ ସେ ହାତ ମିଳାଇବେ ନାହିଁ। ସମସ୍ତେ ତ ଏହିପରି ନୁହନ୍ତି। ଆଦର୍ଶ, ନୀତି, ନ୍ୟାୟ ପାଇଁ ତିଳେ ତିଳେ ହୋଇ ମରିବାକୁ ସୁଖ ମଣୁଥିବା ମଣିଷଙ୍କ ଭିତରୁ ସେ ଜଣେ। ସେଥିପାଇଁ ତାଙ୍କୁ ମୋ ଶିଷ୍ୟ କରିନେବା ପାଇଁ ଏବଂ ସେଦିନ ତୋର ରୂପ ଓ ସୌନ୍ଦର୍ଯ୍ୟର ଖ୍ୟାତି ତୋତେ ଧରି ଆଣିଥିବା ମୋର ଲୋକମାନଙ୍କ ପାଖରୁ ଶୁଣି ମୁଁ ସେଇ ଆଦର୍ଶ ପୁରୁଷଟିକୁ କୌଶଳରେ ନିଶାଗ୍ରସ୍ତ କରିଦେଇ ତୋ ପାଖରେ ପହଞ୍ଚାଇ ଦେଇଥିଲି। ତା'ପରେ ସବୁ ଆଦର୍ଶ ପୁରୁଷଙ୍କର ଅବସ୍ଥା ସେ କ୍ଷେତ୍ରରେ ଯାହା ହେବା କଥା ତାହା ହିଁ ହୋଇଗଲା। ମାତ୍ର ଏ ଭଦ୍ରଲୋକଙ୍କର ଆଦର୍ଶ ମାତ୍ରାଟି ଟିକିଏ ଅଧିକ। ସେ ଘଟଣା ପରଠୁ ସେ ମୋ ସଂସ୍ଥା ପ୍ରତି ଘୋର ସନ୍ଦେହ ପ୍ରକାଶ କରିଛନ୍ତି। ତାଙ୍କୁ ଷଡ଼ଯନ୍ତ୍ର କରି ବିପଥଗାମୀ କରାଇବାର ଚେଷ୍ଟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ମେଘୀ, ତୁ ରାଜି ହେଲେ ମୁଁ ତାଙ୍କୁ ଯେମିତି ହେଲେ ସମ୍ମତି କରାଇଦେବି। ବିଶ୍ୱାସ କର, ତୋର ସୁଖ ପାଇଁ ମୁଁ ତାଙ୍କ ଚାକିରିକୁ ସ୍ଥାୟୀ କରିଦେବି। ଅଧିକ ଦରମା ବ୍ୟବସ୍ଥା କରିବି। ଏ ଭିତରେ ମୋର ବ୍ୟବସାୟର ସଂସ୍ଥା ସୁଦୂରପ୍ରସାରୀ ହୋଇଛି। ଦୂର ଦେଶମାନଙ୍କ ସହ ମୋର କାରବାର ସ୍ଥାପନା ହୋଇଛି। ରାମୁଭାଇର କଥା ବେଳୁବେଳୁ ଅସହ୍ୟ ମନେ ହେଉଛି। ଏକା ଗାଁର ମଣିଷ ଆମେ। ଏକାଠି ଖେଳିକୁଦି ବଡ଼ ହୋଇଛୁ। ଅଥଚ ମୋର ଏତେବଡ଼ ସର୍ବନାଶ କରିସାରିବା ପରେ ସେ ପୁଣି କୁତ୍ସିତ ପ୍ରସ୍ତାବ ଦେଇ ମୋତେ ଆଘାତ ଦେବାକୁ ତିଳେମାତ୍ର ଅର୍ଥ ଉପାର୍ଜନର ମୋହ ତାକୁ ହୃଦୟହୀନ କରିଦେଇଛି। ପଥର ଉପରେ ମୁଣ୍ଡ କୋଡ଼ିଲେ ମୁଣ୍ଡରେ ଆଘାତ ଲାଗିବ ସିନା, ପଥର ସେକଥା ଅନୁଭବ କରିପାରିବ ନାହିଁ। ମୁଁ ଏଥର ନିଜକୁ ଦୃଢ଼ କରିନେଲି। ରାୟ ଦେବା ଭଙ୍ଗୀରେ କହିଲି, ମୋତେ ମୋର ସ୍ୱାମୀଙ୍କ ପାଖରେ ପହଞ୍ଚାଇ ଦେ। ବାସ୍, ଏତିକି ମୁଁ ଚାହେଁ। ରାମୁ ଭାଇ ସର୍ପାହତ ପରି ଚମକି ପଡ଼ି ଉଠିଲା। ଖୁବ୍ ଯେମିତି ଆଘାତ ପାଇଯାଇଛି। ମୁଁ ଗୋଟେ ଖୁବ୍ ଅସଙ୍ଗତ ପ୍ରସ୍ତାବ ଦେଇ ପକାଇଲା ଭଳି ତା ମୁହଁ ଭାବ। ଆହତ ଗଳାରେ ସେ କହିଲା, "ଛି ମେଘୀ, ତୁ ଆମ ଗାଁର ସବୁଠୁ ବୁଦ୍ଧିମତୀ ଝିଅ। ତୋଠାରୁ ଏଭଳି ମୂର୍ଖାମି ଆଶା କରି ନ ଥିଲି। ଜାଣୁ ଜାଣୁ ମୁଁ ତୋତେ ଦୁଃଖ ଯନ୍ତ୍ରଣା ଭିତରକୁ ଠେଲିଦେବି ନାହିଁ। ତୁ ଗୋଟେ ଭୁଲ ପ୍ରସ୍ତାବ ଦେଉଛୁ।" ମୁଁ କହିଲି, "ସ୍ୱାମୀ ପାଖକୁ ସ୍ତ୍ରୀ ଯିବ, ଏଥିରେ ଭୁଲ କେଉଁଠି?" ରାମୁ ଭାଇ ତଳକୁ ମୁହଁ ପୋତି ଦୁଃଖଭରା କଣ୍ଠରେ କହିଲା, "ମେଘୀ, ତୁ କ'ଣ ଭୁଲି ଯାଉଛୁ ଯେ ମାସେ ହେବ ତୁ ଗୋଟେ ଅସାମାଜିକ ଅଜ୍ଞାତ ସ୍ଥାନରେ ଅଛୁ ବୋଲି? ଏବେ ତୋ ଦେହଟା ଆଉ ତୋର ସ୍ୱାମୀଙ୍କର ଏକାନ୍ତ ନିଜସ୍ୱ ହୋଇନାହିଁ ବୋଲି ତୁ କ'ଣ ଅସ୍ୱୀକାର କରିପାରିବୁ? କଲ୍ଲୋଳ ତୋର ସ୍ୱାମୀ ହୋଇପାରନ୍ତି, ତୁ କିନ୍ତୁ ଏବେ ତାଙ୍କର ସ୍ତ୍ରୀ ହୋଇ ରହିବାର ଯୋଗ୍ୟତା ହରାଇଛୁ। ତୁ ଏବେ ଜଣେ ପତିତା ନାରୀ। ଆମ ସମାଜରେ ତୋର ଆଉ ସ୍ଥାନ ନାହିଁ।" ରାମୁ ଭାଇର କଥାଗୁଡ଼ାକ ସତ୍ୟ ହେଲେ ବି ବଜ୍ର ଭଳି ନିଷ୍ଠୁର, କଠୋର। ଅକସ୍ମାତ୍ ମୋର ଦୁଇ ଆଖି ଅଶ୍ରୁପୂର୍ଣ୍ଣ ହୋଇଗଲା। ମୁଁ ଜଣେ ପତିତା ନାରୀ। ସମାଜ ମୋତେ ଆଉ ଗ୍ରହଣ କରିବ ନାହିଁ। ବାରମ୍ବାର ରାମୁ ଭାଇର କଥାଗୁଡ଼ାକ ମୋ କାନରେ ପ୍ରତିଧ୍ୱନିତ ହେବାକୁ ଲାଗିଲା। ରାମୁ ଭାଇ କୋମଳ କଣ୍ଠରେ କହିଲା, "ମେଘୀ, ଆମ ସମାଜ ଏକ ହିଂସ୍ର ଜନ୍ତୁପୂର୍ଣ୍ଣ ଭୟଙ୍କର ଅରଣ୍ୟ। ସାମାଜିକତାର ନାମାବଳୀ ପକାଇ, ଧର୍ମ ଅର୍ଜନର ଡିଣ୍ଡିମ ପିଟି, ସୁବର୍ଣ୍ଣ କଙ୍କଣର ଲୋଭ ଦେଖାଇ ପ୍ରତ୍ୟକ୍ଷ ଦିବାଲୋକରେ ବ୍ୟଭିଚାର, ଲୁଣ୍ଠନ, ଚୋରି, ଡକାୟତ କରି ଜଣେ ସାମାଜିକ ସମ୍ମାନର ସର୍ବୋଚ୍ଚ ପାହାଡ଼ରେ ବସିପାରେ। ମାତ୍ର ମୋ ଭଳି ପରିସ୍ଥିତିରେ ପଡ଼ି ଭାଗ୍ୟଦୋଷରୁ କେଉଁଠି କିଛି ବ୍ୟତିକ୍ରମ ହୋଇଗଲେ ସମାଜର ବଡ଼ ପଣ୍ଡାମାନେ ତାକୁ ଗ୍ରହଣ କରିବେ ନାହିଁ। ଆଉ ନାରୀ ଓ ପୁରୁଷ ପାଇଁ ସାମାଜିକ ନୀତି ନିୟମ ତ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ପକେଟରେ ପଇସା ଥିଲେ ପୁରୁଷ ପ୍ରତି ରାତ୍ରିରେ ଗଣି କଳାୟ ଯାଇପାରେ। ଦିନର ଆଲୋକରେ ସେ ପୁଣି ଦେବତା ପାଲଟିଯାଏ। ସ୍ୱାମୀ ପୁଣି ଫେରିଆସିଛନ୍ତି ବୋଲି ସ୍ତ୍ରୀ ଆନନ୍ଦ ଉତ୍ସବ କରେ, ପୂଜା ପାର୍ବଣ କରେ। କିନ୍ତୁ ଜୋର ଜବରଦସ୍ତ କରି ସ୍ତ୍ରୀକୁ ଯଦି କେହି ଥରଟିଏ ସ୍ପର୍ଶ କରିଦିଏ, ତେବେ ତା ପାଇଁ ସମାଜର ସବୁ ବାଟ ବନ୍ଦ। ମୋର ବାରଣ ନ ମାନି ଅନେକ ସ୍ତ୍ରୀ ଫେରି ଯାଇଛନ୍ତି ସ୍ୱାମୀ ପାଖକୁ। କେହି ଆତ୍ମହତ୍ୟା କରିଛନ୍ତି, କେହି ଦାସୀ ହୋଇ ରହିଛନ୍ତି, କେହି ଫେରି ଆସିଛନ୍ତି ପତିତାଳୟକୁ।" ରାମୁ ଭାଇର କଥାଗୁଡ଼ାକ ମୋ ହୃଦୟକୁ ତୀକ୍ଷ୍ଣ ଅସ୍ତ୍ର ଭଳି କ୍ଷତବିକ୍ଷତ କରୁଛି। ରାମୁ ଭାଇ କ'ଣ କଲ୍ଲୋଳଙ୍କୁ ଈର୍ଷା କରେ? କଲ୍ଲୋଳଙ୍କ ପାଖକୁ ଫେରିଯିବା ତାର କ'ଣ ଇଚ୍ଛା ନୁହେଁ? ମୁଁ ଦୁଃଖ ଭୁଲି ରୁକ୍ଷ ହୋଇଉଠିଲି। ସ୍ୱାମୀଙ୍କର ସଂସାରଠାରୁ ବଡ଼ ନିରାପଦ ସ୍ଥାନ ସ୍ତ୍ରୀ ପାଇଁ ଆଉ କିଛି ନାହିଁ। ଦାସୀ ହୋଇ ରହିବାରେ ବି ସେଥିରେ ଗୋଟେ ସାନ୍ତ୍ୱନତା ଅଛି। ରାମୁ ଭାଇର ବିଳାସପୁରୀରେ ଦେହଜୀବୀ ହୋଇ ରହିବାଠାରୁ ସ୍ୱାମୀର ସଂସାରରେ ଦାସୀ ହୋଇ ରହିବା ଢେର ଭଲ। ମୁଁ ସ୍ଥିର କଣ୍ଠରେ କହିଲି, "ମୋ କଥା ମୋ ଉପରେ ଛାଡ଼ିଦେ। ମୁଁ ଏଠାରେ ଆଉ ଦଣ୍ଡେ ରହିବାକୁ ଚାହୁଁନାହିଁ। ଏଠାରେ ରହିଲେ ମୋର ଶ୍ୱାସରୁଦ୍ଧ ହୋଇଯିବ। ଆଜି ଏଇ ସଙ୍ଗେ ସଙ୍ଗେ ମୋତେ ମୋ ସ୍ୱାମୀଙ୍କ ପାଖରେ ପହଞ୍ଚାଇ ଦେ। ବିଶ୍ୱାସ କର, ତୋ ବିରୋଧରେ ମୋର କିଛି ଅଭିଯୋଗ ନାହିଁ।" ରାମୁ ଭାଇ ଦୀର୍ଘଶ୍ୱାସ ଛାଡ଼ି କହିଲା, "ବେଶ୍, ତୋରି କଥା ରହୁ। ମାତ୍ର ମନେ ରଖ, ଯଦି କେବେ ସ୍ୱାମୀଙ୍କ ଘର ତ୍ୟାଗ କରିବାର କଥା ଚିନ୍ତା କରୁ, ତେବେ ମୋ କଥା ମନେ ପକାଇବୁ। ମୋ ଦ୍ୱାର ତୋ ପାଇଁ ଚିରଦିନ ମୁକ୍ତ ରହିବ। ବିଶ୍ୱାସ କର, ସେଦିନ ରାତ୍ରିରେ ଯଦି ପ୍ରଥମ କରି ମୁଁ ତୋ ପାଖକୁ ଯାଇଥାନ୍ତି, ତେବେ ତୋର ଏମିତି ସର୍ବନାଶ ହୋଇନଥାନ୍ତା। ସଙ୍ଗେ ସଙ୍ଗେ କ୍ଷମା ମାଗି ମୁଁ ତୋତେ ତୋ ସ୍ୱାମୀଙ୍କ ପାଖରେ ଛାଡ଼ି ଆସିଥାନ୍ତି। ତୋତେ ସ୍ପର୍ଶ ମଧ୍ୟ କରିନଥାନ୍ତି। ଅଥଚ ସେଦିନର ଘଟଣା ଅନ୍ୟ ପ୍ରକାର ହୋଇଗଲା। ରାମୁ ଭାଇର କୌଣସି କଥା ମୋତେ ସ୍ପର୍ଶ କରୁ ନଥିଲା। ଦୀର୍ଘ ଏକ ମାସ ପରେ ନର୍କପୁରୀରୁ ମୁକ୍ତି ପାଇ ମୁଁ ସ୍ୱର୍ଗକୁ ଯାଉଛି। ତାପରେ ଘଟଣା କ'ଣ ହେବ, ସେଥିକି ମୋର ଚିନ୍ତା ନାହିଁ। କଲ୍ଲୋଳଙ୍କର ପ୍ରେମର ଦାନଟିକୁ ସମ୍ମାନ ଦେବା ପାଇଁ ନିରାପଦ ଆଶ୍ରୟଟି ମୋର ଲୋଡ଼ା। ସେ କଲ୍ଲୋଳ। ତାଙ୍କ ପାଖେ ପାଖେ ଥିଲେ ଯନ୍ତ୍ରଣା ଭିତରେ ବି ଆନନ୍ଦ ଖୋଜି ନେବା ପାଇଁ ମୋତେ ଟିକେ ରାହା ମିଳିଯିବ।" ତ ଏଇଠି ଶେଷ କରିବା ଏଇ ଭାଗଟି। ଆପଣମାନଙ୍କୁ କେମିତି ଲାଗିଲା, ମତାମତଟି ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କ ଫ୍ୟାମିଲିରେ ବା ସାଙ୍ଗସାଥିରେ କିଏ ନୋଭେଲ୍ ପଢ଼ିବାକୁ ଶୁଣିବାକୁ ଭଲ ପାଆନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ବ୍ଲଗ୍ଟିକି ଶୁଣୁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ସେଠି ହିଟ୍ କଲେ ଯାହା ଯାହା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତା'ର ଫାର୍ଷ୍ଟ ନୋଟିଫିକେସନ୍ ଯିବ। ଆଉ ଯଦି ୟାର ପ୍ରିଭିୟସ୍ ପାର୍ଟ ଦେଖିନାହାନ୍ତି, ତାହେଲେ ମୁଁ ସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠି ଯାଇକି ଚେକ୍ କରିପାରିବେ। ତ ଠିକ୍ ଅଛି, ଆଜି ବ୍ଲଗ୍ଟିକୁ ଏଇଠି ସାରିବା। ତ ବିଦାୟ ଦିଅନ୍ତୁ ମୋତେ। ରହୁଛି, ନମସ୍କାର, ବାଏ।